ଓଁକାରୁଡ଼ିଆ ନମସ୍କାର ଫ୍ରେଣ୍ଡସ୍, ଓଁକାରୁଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମଧ୍ୟ ପ୍ରାପ୍ତ କରିବାକୁ ଯାଇକରି ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରିସାରିଲେଣି, ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ହିଁ ଆପଣଙ୍କୁ ବିଫଳତାର ସ୍ୱାଦ ଚଖେଇଛି, ତେବେ ଶେଷୋକ୍ତ ଅସ୍ତ୍ର ଭାବରେ ଏହି ବ୍ଲାକ୍ ମ୍ୟାଜିକ୍ ଅନ୍ତର୍ଗତ ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟାର ସହାୟତା ନିଅନ୍ତୁ। କୌଣସି ମନ୍ତ୍ର ପ୍ରୟୋଗ ଏଥିରେ ନାହିଁ, ମାତ୍ର ବହୁ ଶକ୍ତିଶାଳୀ ଏହି କ୍ରିୟା। ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି ବିଦ୍ୟାରେ ସାମିଲ କରିବେ, ସେ ଯେଭଳି କାଟର ହୋଇଥାନ୍ତୁ, ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣଙ୍କର ସମସ୍ତ ଅଭିଷ୍ଟକୁ ମଧ୍ୟ ପୂର୍ଣ୍ଣ କରିବେ। ତେବେ ଏଥିରେ ଆପଣଙ୍କର ଯାହା ଆବଶ୍ୟକ ହେବ, ନିଜର 10 ଆଙ୍ଗୁଠିର ନଖ ଏବଂ ଏହାକୁ ଆପଣ କେଉଁ ବିଧି ମତେ କାଟିବେ ଏବଂ କିଭଳି ଭାବରେ ବ୍ୟବହାର କଲେ ଏହି ବ୍ଲାକ୍ ମ୍ୟାଜିକ୍ ଅନ୍ତର୍ଗତ ସଫଳ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିପାରିବେ, ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏହିଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଧିକ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବ୍ଲାକ୍ ମ୍ୟାଜିକ୍ ଅନ୍ତର୍ଗତ ବଶୀକରଣ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି ପ୍ରାପ୍ତ କରିବା ପାଇଁ, ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ସହଜରେ ପ୍ରାପ୍ତ କରିପାରିବେ। ଏଥିପାଇଁ ଯାହାଟା ମୁଁ ସେୟାର କରୁଥିଲି, ପ୍ରାଥମିକ ଭାବରେ ଆପଣଙ୍କର ଆବଶ୍ୟକ ହେବ ନିଜର 10 ଅଙ୍ଗୁଠିର ନଖ। ଆପଣଙ୍କର ଦୁଇ ହାତରେ ଯେଉଁ 10 ଅଙ୍ଗୁଠି ଅଛି, ସେ 10 ଅଙ୍ଗୁଳିର ନଖକୁ ଆପଣ ଯେକୌଣସି ବୁଧବାର ଦିନ କାଟିବେ ଏବଂ ଏହାକୁ କାଟି ସାରିଲା ପରେ ଆପଣଙ୍କୁ ପରବର୍ତ୍ତୀ ଜିନିଷ ଆବଶ୍ୟକ ହେବ, ଗୋଟିଏ ସାଧା କାଗଜ ଏବଂ ଗୋଟିଏ ଲାଲ ମାର୍କର ପେନ୍। ସେହି ସାଧା କାଗଜର ଠିକ୍ ମଧ୍ୟମ ସ୍ଥଳରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଲେଖନ୍ତୁ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ଏବଂ ଲେଖିସାରିଲା ପରେ ତାର ଚାରିପଟେ ଏକ ଗୋଲାକାର ବୃତ୍ତ ବନେଇ ଦିଅନ୍ତୁ ଏବଂ ସେ ଗୋଲାକାର ବୃତ୍ତ ଭିତରେ ଏହି 10 ଅଙ୍ଗୁଠିର ନଖକୁ ରଖିଦିଅନ୍ତୁ ଏବଂ ତାକୁ ଗୋଟିଏ ପୁତୁଳା ବନେଇ ଦିଅନ୍ତୁ ଏବଂ ଏହାକୁ ନେଇକରି ଆପଣ ଯେଉଁଠାରେ ଶୟନ କରୁଛନ୍ତି ବୁଧବାର ଦିନ ରାତ୍ର କାଳରେ ଆପଣମାନେ ଏହି କ୍ରିୟାଟିକୁ କରିବେ। କରିସାରିଲା ପରେ ଯେତେବେଳେ ଆପଣମାନେ ଶୟନ କରିବାକୁ ଯିବେ, ଆପଣଙ୍କର ତକିଆ ତଳେ ଯେଉଁ ରେଜାଇ ଅଛି, ସେ ରେଜାଇ ତଳେ ଆପଣମାନେ ଏହାକୁ ଗୁପ୍ତ ସନ୍ତର୍ପଣ ଭାବରେ ରଖିଦେବେ ଏବଂ ସମ୍ପୃକ୍ତ ନାରୀ ପୁରୁଷଙ୍କ ସହ କାଳ୍ପନିକ ମିଳାମିଶାର କଳ୍ପନା କରିକି ଆପଣମାନେ ଶୟନ କରିବେ। ଏହି ପୁତୁଳାଟି ଆପଣଙ୍କ ପାଖରେ ରେଜାଇ ତଳେ ବୁଧବାର ରାତ୍ରିରେ ରହିବ, ଗୁରୁବାର ରାତ୍ରିରେ ରହିବ ଏବଂ ଶୁକ୍ରବାର ରାତ୍ରିରେ ରହିବ। 3 ରାତି ଲଗାତାର ଭାବେ ଆପଣ ସେତିକ ରଖନ୍ତୁ ଏବଂ ସେଠାରେ ଆଉ ହାତ ଲଗାନ୍ତୁ ନାହିଁ। ତାଙ୍କରି ଚିନ୍ତାରେ ପ୍ରତ୍ୟେକ ରାତ୍ରିରେ ଶୟନ କରନ୍ତୁ, ତାଙ୍କ ସହ କାଳ୍ପନିକ ମିଳାମିଶାର ଛବି ଆଙ୍କନ୍ତୁ, ଯେଭଳିକି ତାଙ୍କ ସହ ପ୍ରକୃତରେ ଆପଣଙ୍କର ସମ୍ପର୍କ ଘଟିଯାଇଛି ଏବଂ ଯାହା ତାଙ୍କଠାରୁ ଆଶା କରୁଛନ୍ତି ତାହା ସବୁ ପ୍ରାପ୍ତ କରିସାରିଛନ୍ତି। ଏହିଭଳି ଭାବରେ ପଜିଟିଭ୍ ୱେରେ କାଳ୍ପନିକ ସ୍ତରରେ ତାଙ୍କ ସହ ମିଳାମିଶା କରିକି ଆପଣମାନେ ବୁଧବାର ରାତି, ଗୁରୁବାର ରାତି ଏବଂ ଶୁକ୍ରବାର ରାତ୍ରି ଯାପନ କରନ୍ତୁ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ଶନିବାର ରହୁଛି, ଶନିବାର ଦିନ ସକାଳୁ ଆପଣମାନେ ଉଠିଯିବେ, ମୁହଁ ନ ଧୋଇକରି, ଦାନ୍ତ ନ ଘଷେଇକରି ଖାଲି ପାଦରେ ଆପଣ ଖୁବ୍ ପ୍ରତ୍ୟୁଷରୁ ଏହି ପୁତୁଳାଟିକୁ ବାହାର କରିବେ ଏବଂ ଏହାକୁ ଧରିକରି ପାଖରେ ଆପଣ ଯେଉଁ ସ୍ଥାନରେ ଅରଖ ଗଛ ଅଛି ସେ ସ୍ଥାନକୁ ଯିବେ। ଯେକୌଣସି ପ୍ରଜାତିର ଅରଖ ହେଲେ ଚଳିବ, ଶ୍ୱେତ ଅରଖ ହେଉ, କୃଷ୍ଣ ଅରଖ ହେଉ, ଯେକୌଣସି ଅରଖ ଗଛକୁ ଆପଣମାନେ ଶନିବାରର ପ୍ରତ୍ୟୁଷରୁ ଯିବେ, ଗଲାବେଳକୁ ମନେ ରଖିଥିବେ ଯେଭଳିକି କେହି ଆପଣଙ୍କୁ ନ ଦେଖନ୍ତି। ଏହିଭଳି ଭାବରେ ଗୁପ୍ତ ଭାବରେ ଆପଣ ଶନିବାର ଦିନ ସକାଳୁ ଏହି ପୁତୁଳାଟିକୁ ସାଙ୍ଗରେ ନେବେ ଏବଂ ଏଥିସହ ଆପଣ କିଛି ଶ୍ରୀକଟପୁର ଯାହାକି ଠାକୁରଙ୍କ ପାଖରେ ଜଳାଯାଏ ତାକୁ ମଧ୍ୟ ସାଙ୍ଗରେ ନେଇଥିବେ ଏବଂ ଏସବୁକୁ ଜଳାଇବା ପାଇଁ ଏକ ପାତ୍ର ମଧ୍ୟ ନେଇଥିବେ। ଏହିଭଳି ଭାବରେ ଅରଖ ଗଛ ମୂଳରେ ପହଞ୍ଚିକରି ଶ୍ରୀକଟପୁର ସହାୟତାରେ ବା ପୂଜାକର୍ପୁର ସହାୟତାରେ ଆପଣ ଏହି କାଗଜ ପୁତୁଳାଟିକୁ ସମ୍ପୂର୍ଣ୍ଣ ଭାବରେ ଜଳାଇଦେବାର ଅଛି ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଜଳୁଛି ସେତେବେଳେ ସେହି ନାରୀ ବା ପୁରୁଷଙ୍କର ନାମକୁ ଆପଣ 7 ନିଅନ୍ତୁ ଏବଂ ତାଙ୍କ ସହ କାଳ୍ପନିକ ମିଳାମିଶାର ଚିତ୍ରକୁ ମନ ମଧ୍ୟରେ ଆଣନ୍ତୁ। ଏହିଭଳି ଭାବରେ ଆପଣ ସେଠି ତାକୁ ଜଳାଇ ଦେଇକରି ଚୁପଚାପ ଗୁପ୍ତ ଭାବରେ ଗୃହକୁ ଫେରିବେ, ଗୋଡ଼ ହାତ ମୁହଁ ଧୋଇବେ ଏବଂ ପୋଷାକପତ୍ର ବଦଳେଇକରି ନିତ୍ୟକର୍ମରେ ଆରମ୍ଭ କରିବେ। ଏହି କ୍ରିୟାଟିକୁ ଆପଣମାନେ ମାତ୍ର ଗୋଟେ ଥର ଯେକୌଣସି ଶନିବାର ଦିନ ପ୍ରୟୋଗ କରନ୍ତୁ, ଚମତ୍କାର କ'ଣ ଆପଣ ନିଜେ ଲକ୍ଷ୍ୟ କରିବେ। ଏହି ବ୍ଲାକ୍ ମ୍ୟାଜିକ୍ ଅନ୍ତର୍ଗତ ଏହି ଶକ୍ତିଶାଳୀ ବଶୀକରଣ ତୋଟକା କ୍ରିୟାର ଏଭଳି ଏକ ପ୍ରଭାବ ରହିଛି, ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଏହି ବଶୀକରଣ କ୍ରିୟାରେ ସାମିଲ କଲେ ସେ ଯେଉଁଭଳି ଉଦଗ୍ର କାଟର ହୋଇଥାନ୍ତୁ, ଯେଉଁଭଳି ପ୍ରକୃତି ବିଶେଷର ହୋଇଥାନ୍ତୁ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ହିଁ କରିବେ ଏବଂ ଆପଣଙ୍କର ସମସ୍ତ ଅଭିଷ୍ଟଙ୍କୁ ମଧ୍ୟ ପୂର୍ଣ୍ଣ କରିବେ। କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମବାର ଆସୁଥିଲେ ସବସ୍କ୍ରାଇବ୍ କରିକି ଆମର ପରବର୍ତ୍ତୀ ଭିଡ଼ିଓକୁ ସହଜରେ ପ୍ରାପ୍ତ କରିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଭିଡ଼ିଓର
छिद्र परिसर मध्यरु मते जे विदाय दियंतु पुनी आपन मन स देखाबाउ एई भले क शिक्षणीय भिडीओ रे से पर्यंत दर्शक बंधु आपन मन समस्त मंगलमंग कृपारु भले थांतु रहउचि सर्वे भवन्तु सुखिन सर्वे संतु निरामया सर्वे भद्राणि पश्यन्तु मा कश्चि दुग्भग भवेत् ओम शांति ओम शांति ओम शांति नमस्कार।